ଭାଉଜ ରାତି ଅଧିଆ କଥା ହେଲେ ବୟଫ୍ରେଣ୍ଡ ସହ ଭିଡ଼ିଓ ରାତିରେ ହେଲା ଭାଇରାଲ ସ୍ୱାମୀ ଜାଣିଦେଲେ ତାପରେ ଘଟିଥିଲା ଏମିତି ଘଟଣା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ ଦର୍ଶକ ବନ୍ଧୁ ସୋସିଆଲ ମିଡ଼ିଆରେ ଏମିତି କିଛି ଭିଡ଼ିଓ ଆପଣ ଆଗରୁ ଦେଖିଥିବେ ଯାହା ଭିଡ଼ିଓ କଲ୍ରେ କେମିତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହ କଥା ହୋଇଥାନ୍ତି କିନ୍ତୁ ଏହି ଭିଡ଼ିଓରେ ଜଣେ ମହିଳା ଯାହାକି ବୟଫ୍ରେଣ୍ଡ ସହ କ'ଣ କଥା ହେଉଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଯାହାଫଳରେ ଜାଣିପାରିବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା কেমন আছেন সবাই আহসান ভাই ওয়েলকাম গরিবের বাড়িতে হাতিপাড়া জি ভালো আছি আপনি কেমন আছেন গেছে গা ভালো হয়েছে না